ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି SM Odia online ସେବା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କିଷାନ କ୍ରେଡ଼ିଟ୍ କାର୍ଡ଼ ବିଷୟରେ କୁହାଯାଇଛି। ଆପଣ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଚାଷ କରିବା ପାଇଁ ଟଙ୍କା ନଥିଲେ ଆପଣ କ'ଣ କରିବେ? ଋଣ ପାଇଁ ବ୍ୟାଙ୍କ ଘୁରିବେ ନା ସାହୁକାର ପାଖକୁ ଯିବେ? ଯଦି ମୁଁ କହେ ଯେ ସରକାର ଆପଣଙ୍କୁ ଦେଉଛନ୍ତି 3 ଲକ୍ଷ ପର୍ଯ୍ୟନ୍ତ ଋଣ, ତାହା ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼। ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କିଷାନ କ୍ରେଡ଼ିଟ୍ କାର୍ଡ଼ କ'ଣ ଏବଂ ଏହାର ଲାଭ ଗୁଡ଼ିକ କ'ଣ। କିଷାନ କ୍ରେଡ଼ିଟ୍ କାର୍ଡ଼ ହେଉଛି ଏକ ସରକାରୀ ଯୋଜନା। ଏହା ଚାଷୀମାନଙ୍କୁ ସହଜରେ ଋଣ ଦେବା ପାଇଁ ତିଆରି ହୋଇଛି। ଏହି କାର୍ଡ଼ ଦ୍ୱାରା ଆପଣ ଖାଦ୍ୟ ସାର କିଣିପାରିବେ, କୃଷି ଯନ୍ତ୍ରପାତି କିଣିପାରିବେ ଏବଂ ଅନ୍ୟାନ୍ୟ ଚାଷ ଖର୍ଚ୍ଚ କରିପାରିବେ। ସବୁଠାରୁ ବଡ଼ କଥା, ଆପଣଙ୍କୁ ବାରମ୍ବାର ଲୋନ୍ ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। କିଷାନ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆପଣ ପାଇପାରିବେ 3 ଲକ୍ଷ ପର୍ଯ୍ୟନ୍ତ ଋଣ। ଏହାର ସୁଧ ହାର ବହୁତ କମ୍, ସାଧାରଣତଃ 7% ଏବଂ ସମୟରେ ଫେରାଇଲେ କେବଳ 4% ସୁଧ ହାର ନେଇଥାଏ। କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଚାଷୀ, ମାଛ ଚାଷୀ, ପଶୁପାଳକ ଏବଂ SHG group ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ଜମି ଅଛି, ତେବେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଆବେଦନ ପାଇଁ ଡକୁମେଣ୍ଟ କ'ଣ ସବୁ ଆବଶ୍ୟକ ହେବ? ଆଧାର card, PAN card, land document, bank passbook ଏବଂ ପାସପୋର୍ଟ ସାଇଜ୍ ଫଟୋ। ଏହିସବୁ ଥିଲେ ସହଜରେ ଆପଣ KCC ପାଇଁ ଆବେଦନ କରିପାରିବେ। କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆବେଦନ କେମିତି କରିବେ? ଆପଣ ଦୁଇଟି ଉପାୟରେ ଆବେଦନ କରିପାରିବେ, ଅଫଲାଇନ୍ ଏବଂ ଅନଲାଇନ୍। ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ, ଫର୍ମ ଭରନ୍ତୁ, ଡକୁମେଣ୍ଟ ଦିଅନ୍ତୁ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରିବେ? PM କିଷାନ ୱେବସାଇଟ୍କୁ ଯାଆନ୍ତୁ, ଆପ୍ଲାଏ ଫର୍ KCC ଉପରେ କ୍ଲିକ୍ କରନ୍ତୁ ଏବଂ ଆବେଦନ କରନ୍ତୁ। ଏହି କାର୍ଡ଼ ଆପଣ 7ରୁ 15 ଦିନ ମଧ୍ୟରେ କାର୍ଡ଼ ପାଇଯିବେ। ଏହାର ଲାଭ କ'ଣ ଆପଣ ଦେଖନ୍ତୁ। ସହଜରେ ଲୋନ୍ ପାଇବେ, କମ୍ ସୁଧରେ ପାଇବେ ଏବଂ ATM ଭଳି ବ୍ୟବହାର କରିପାରିବେ। କିଛି ସତର୍କତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ଠିକ୍ ସମୟରେ ଲୋନ୍ ଫେରାନ୍ତୁ, ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଠକେଇରୁ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ସିବିଲ୍ ସ୍କୋର ଖରାପ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଯୋଜନାରେ ଲାଭ ନେଇନାହାନ୍ତି, ଆଜି ହିଁ ଆବେଦନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।